ସାଙ୍ଗେ ସୋଡ଼ା ନେଇ ଖଟିକି ଆସ କିଛି ଚାଖେଣା ରଖି ଦେଇ ଏକାଠି ବସ ଟିକେ ଭଲ୍ୟୁମ ବଢେଇ ଆଜି ଘୋ ଖାବ ସାରା ରାତିଟା ଖାଲି ଆମ ରୋଳା ଚାଲିବ ସବୁ ଟେନସନରୁ ନବା ଆମେ ଛୁଟି। Oh no, why? ଚାଲୁଥିବ ଆମ ପାର୍ଟି Why? ଲୋଡ଼ା ନାହିଁ ଅନୁମତି Oh my god! ଚାଲୁଥିବ ଆମ ପାର୍ଟି Oh, oh. ଲୋଡ଼ା ନାହିଁ ଅନୁମତି। मेरे फेंटी दबा भारी मजारे आज कथा नाही भाई काली के आज जी सुए टंकारे काली है जीव फांकारे जीवनर नाही ग्यारेंटी ए जीवन रंग बदलिबो एमिति केबे क्षमा घोट लड़ेई कु केबे विरती लखे सपन बुणी देई सबु मनरे सांग काटी दे जीवन को बिंदास रे एबे नाची दे टिके रंगबती चालुथिब आम पार्टी Oh, oh. लोड़ा नाही अनुमति। केमती लागुଛି ପିଇକି ଟିକେ କୋନା ହଁ ଜମା ଗାଡ଼ି ଦଳି ଲାଗିଲାନି ହାଁ ହଁ ହେଇଯିବ କହିଛି ଆପଣ ଦେଖିଥିଲେ କେବେ ଏଇ ଜିନିଷଟା ଦେଖିଥିଲେ ପିଇ ବି ନଥିଲେ ଜମା ପିଇ ନଥିଲେ କି ଦେଖି ନଥିଲେ ଦହି ଦେଖିଥିଲେ ହଁ ଦହିର ଯୋଉ ମିଶ୍ରଣଟା ହେଇଛି ତାର ସବୁ ଲଙ୍କା ଛୁଙ୍କ ହଁ ପୁଦିନା ପତ୍ର ପୋଟଳ ହଁ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ହଁ ଯୋଉ ଲାଗୁଛି ମାନେ ଥରେ ମାରିଲେ କାନ କଣ ସାର୍ କେମିତି ଲାଗୁଛି ପିଇକି କିଛିଟା କୁହ କିଛିଟା କୁହ ହସ ଲାଗ